ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା, ମୁଁ ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଟିକେ ଦରହସା ତ, ମୁଁ ଟିକେ ଏମିତି ହସିଦିଏ। ବିଜୟ ସାର୍ ଭାରି ବିରକ୍ତ ହେଇଗଲେ। କହିଲେ, କ'ଣ ସବୁବେଳେ ଗୋଟେ ହସୁଛ ମ ତମେ? ସେମିତି ସେମିତି ହେ, ଏଗୁଡ଼ା କ'ଣ ଏ ବାଜେ ଅଭ୍ୟାସ, ବନ୍ଦ କର। ଗୋଟେ ଅଭିନେତା ତମେ, ତମେ ଏମିତି ହସୁଛ କ'ଣ? ମୁଁ ତଥାପି ହସିଦେଲି। ସାର୍ କହିଲେ, କହିଲେ ନାଇଁ ତମ ଦ୍ୱାରା ହେବନି, ଆଉ ତମେ ଏମିତି କ'ଣ ହେଉଛ ଭାଇ? ଭୀଷଣ ବିରକ୍ତ ହେଲେ ସତରେ ଆଜ୍ଞା। ମୋତେ ଭାରି କାନ୍ଦ ଲାଗିଲା। ମୁଁ, ଆରେ ମୁଁ କାହିଁ ହସୁଥିଲି? ହସିବାଟା କ'ଣ ଏତେ ଖରାପ? ମୋତେ କ'ଣ ବୁଝିପାରିଲେନି ସାର୍। ଗୋଟେ ହସିକି କହୁଛି ଚରିତ୍ରଟା, ହାଲକା ଚରିତ୍ରଟା, ମୁଁ ତାକୁ ହାଲକାରେ ନେବା ପାଇଁ ହସ ହସ ହସିଦେଲି। ସାର୍ କିନ୍ତୁ ବିରକ୍ତ ହେଇଗଲେ। ମନ ଦୁଃଖରେ ଥାଏ। ଦୋଳ ଗୋବିନ୍ଦ ରଥ ଆମର ସାର୍ ଥିଲେ। ସିଏ ଆସିକି ପହଞ୍ଚିଲେ। କହିଲେ, କହିଲେ କ'ଣ ହେଇଛି, ଏମିତି ମନ ଦୁଃଖରେ ବସିଛ? ନାଇଁ ସାର୍, ବିଜୟ ସାର୍ ଟିକେ ବିରକ୍ତ ହେଲେ। ମୁଁ ଗୋଟେ ଏମିତି ଚରିତ୍ରଟାକୁ ଗୋଟେ ପୋଟ୍ରେ କରୁଥିଲି, ହସି ଦେଉଥିଲି ଲାଇଟ୍ କରିବା ପାଇଁ କଥାଟାକୁ। ସାର୍ କହିଲେ, କାହିଁ ସବୁବେଳେ ହସୁଛ ବୋଲି? ଶୁଣ, ସମସ୍ତେ ସବୁବେଳେ ସମସ୍ତଙ୍କୁ ଚିହ୍ନି ପାରନ୍ତି ନାହିଁ। ସମସ୍ତେ ସବୁବେଳେ ସମସ୍ତଙ୍କୁ ଚିହ୍ନି ପାରନ୍ତି ନାହିଁ, କାରଣ ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତିନି। ମୁଁ କହିଲି, ଭଲ କଥାଟା ସାର୍, ଠିକ୍ ଅଛି, ଯିଏ ଯାହା ଭାବୁଛି ଭାବୁ, ମୁଁ କିନ୍ତୁ ମୋ ଭିତରେ ଥାଏ। ଭଲ ମନ ଭଲ ବହି କେହି ପଢ଼ିପାରନ୍ତିନି। କେହି ନୁହେଁ, ସମସ୍ତେ ପଢ଼ିପାରନ୍ତିନି। ଠିକ୍ ରହୁଛି ଆଜ୍ଞା, ନମସ୍କାର।